ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବାଇକ୍ ଦୁର୍ଘଟଣାରେ ଚିକିତ୍ସା ଚାଲିଥିବା ବେଳେ ଜଣେ ମୃତ ଝାରପଖରିଆ ଥାନା ଅନ୍ତର୍ଗତ ସାରସକଣା ସୁବର୍ଣ୍ଣରେଖା କେନାଲ ପାଣିସିଆ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏଥିରେ ବାଇକ୍ ରହି ଦୁଇ ଜଣ ଗୁରୁତର ହୋଇ ଚିକିତ୍ସା ହେଉଥିବା ବେଳେ ଗୋପୀନାଥ ନୂଆମାଳିଆ ଗ୍ରାମର ପ୍ରଦୀପ ମହାକୁଡ଼ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି ତେବେ ତାଙ୍କ ମରଶରୀର ସକାଳ ଆଠଟା ସମୟରେ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଅନ୍ୟପଟେ ପରିବାରକୁ ସରକାରୀ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକଙ୍କର ଦାବି ହୋଇଛି ତେବେ ରେଡ୍କ୍ରସ୍ ତରଫରୁ ସ୍ଥାନୀୟ ସାରସଗାଁ ତହସିଲଦାର ଦଶ ହଜାର ଟଙ୍କା ପ୍ରଦାନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଦୁଇହଜାର ଟଙ୍କା ସହାୟତା ଦେଇଛନ୍ତି ଅନ୍ୟପଟେ ଉକ୍ତ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳୁଛି ପରବର୍ତ୍ତୀ ଖବର ପନ୍ଦର ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି ପୋକ ସାଲବାଲୁ ସୁଜି ବଣ୍ଟନ ଘଟଣା ଯୋଗାଣ ବିଭାଗ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସ୍ସି ଅନ୍ତର୍ଗତ ପନ୍ଦର ନମ୍ବର ୱାର୍ଡ଼ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରର ପୋକ ସାଲବାଲୁ ବ୍ୟବହାର ସମୟ ସରିଯାଇଥିବା ସୁଜି ବଣ୍ଟନ ଅଭିଯୋଗରେ ଉକ୍ତ ୱାର୍ଡ଼ର ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗୋଟିଏ ମାସର দৰমা বন্ধপ্ৰেতী দি বেলেগ যোগাণকাৰী সংস্থাবিদ্ধেৰে কোনো কাৰ্যানুষ্ঠান গ্ৰহণ কৰাৰ বিজেপি কৰ্মকৰ্তা উদ্বেগ প্ৰকাশ কৰি চৰ্চা লাগি ৰে বিজেপি পক্ষ কেন্দুঝৰ সাংসদ মহিলা শিশুবিকাশ প্ৰতী সুনামণি হ জিলা সাধাৰণ সম্পাদক আশিষ কুমাৰ মাহন্ত সুশান্ত মিশ্ৰ শৰদ দাসে বিজেপিৰ কৰ্মকৰ্তা মানে উপজিলাপাল নিকটেৰে ফেৰা ধ যোগাণ বিভাগ উপেৰে কাৰ্যানুষ্ঠান দাবী কৰি ଅପରାହ୍ନ ପାଞ୍ଚ ଘଟିକା ସମୟରେ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ବାଙ୍ଗିର ବସି ଅଞ୍ଚଳରେ ହାତୀ ଉପଦ୍ରବ ନଷ୍ଟ କରିଛନ୍ତି ଧାନ କ୍ଷେତ ବାଙ୍ଗିର ବସି ରେଞ୍ଜ ଦିନ ବାଙ୍ଗିର ପଶିର ବିଭିନ୍ନ ସ୍ଥାନକୁ ହାତୀ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ ହାତୀ ଧାନ କ୍ଷେତରେ ପଶି ଆସି କ୍ଷେତ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି ରାତିରେ ଘୋଡ଼ାଇ ଥିଲେ ମଧ୍ୟ ରାତିରେ ପୁଣି ଫେରିଆସି ଧାନ କ୍ଷେତ ନଷ୍ଟ କରୁଛନ୍ତି ବୁଧବାର ବିଳମ୍ବିତ ରାତିରେ ହାତୀ ଆସି କ୍ଷତି କରୁଛନ୍ତି ତେବେ ହାତୀ ଦିନ ତମାମ ବାଙ୍ଗୀ ଅଞ୍ଚଳରେ ରହୁଥିବାରୁ ଦିବା ଚାରି ଘଟିକା ସମୟରେ ହାତୀକୁ ସ୍ଥାନୀୟ ଲୋକେ ଘୋଡ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ବଣକାଟ ନିକଟରେ ଟ୍ରଲିକୁ ପିଟିଲା ବାଇକ୍ ତିନି ଗୁରୁତର ବାଙ୍ଗ୍ରୀପୋଷି ଅଧୀନ ବଣକାଟ ନିକଟରେ ଗୁରୁବାର ରାତି ସାତଟା ତିରିଶ ମିନିଟ୍ ସମୟରେ ଏକ ବାଇକ୍ ଏକ ଟ୍ରଲିକୁ ଧକ୍କା ଦେଇଥିଲା ଫଳରେ ବାଇକ୍ର ଆରୋହୀଙ୍କ ସମେତ ଟ୍ରଲିରେ ଥିବା ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ ଗୁରୁତରଙ୍କୁ ବାଙ୍ଗ୍ରୀପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଗୁରୁତରଙ୍କୁ ବାରିପଦା ପ୍ୟାରାମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ଦୂରଦୁରାଠାରେ ସମ୍ପୂର୍ଣ୍ଣତା ଅଭିଯାନ ଏବଂ ଅଣସଂକ୍ରମିତ ରୋଗଗୁଡ଼ିକର କାରଣ ଏବଂ ନିରାକରଣ ପାଇଁ ଶିବିର ଅନୁଷ୍ଠିତ ଯଜପୁର ବ୍ଲକ ଅଧୀନସ୍ଥ ଶିମିଳପାଳ ଭିତରେ ଅବସ୍ଥିତ ଦୂରଦୁରାଠାରେ ଥିବା ବାର ଘଟିକା ସମୟରେ ନୀତି ଆୟୋଗ ଦ୍ୱାରା ପରିଚାଳିତ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଏବଂ ଅଣସଂକ୍ରମିତ ରୋଗଗୁଡ଼ିକର କାରଣ ଏବଂ ନିରାକରଣ ବିଷୟରେ ସ୍ଥାନୀୟ ଆଦିବାସୀମାନଙ୍କୁ ସୂଚନା ଦେବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପରେ ସେମାନଙ୍କୁ ମାଗଣା ଔଷଧ ମଧ୍ୟ ଦିଆଯାଇଥିଲା ଏକ ଡାକ୍ତରୀ ଟିମ୍ ସହିତ ଯଶପୁର ଉନ୍ନୟନ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ଏହି ଶିବିରରେ ଉପସ୍ଥିତ ରହିଥିଲେ ପରବର୍ତ୍ତୀ ଖବର ବଡ଼ସରାଇ ଏବଂ ଚାନ୍ଦୁସାହି ନିକଟରେ ଚବିଶ ଟିକିଆ ହାତୀପାଲଙ୍କ ଉପଦ୍ରବ ବ୍ୟାପକ ଫସଲ କଲେ ନଷ୍ଟ କରଞ୍ଜାବନା ଅଞ୍ଚଳର ବଡ଼ସରାଇ ଏବଂ ଚାନ୍ଦୁସାହି ନିକଟରେ ଅପରାହ୍ନ ପାଞ୍ଚ ଘଟିକା ସମୟରେ ଚବିଶ ଟିକିଆ ହାତୀପାଲ ପହଞ୍ଚି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଉପଦ୍ରବ କରୁଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି ହାତୀପଲଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି ଏହି ହାତୀପୋଲ ଗ୍ରାମ ନିକଟରେ ଥିବା ପରିବା ବଗିଚାମାନଙ୍କରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ଅନ୍ୟପଟେ ବନ ବିଭାଗର ଏକ ଦଳ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଥିବା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ତେବେ ବିଶେଷ ଭାବେ ହାତୀପଲ ରାତି ସମୟରେ ଗାଁ ମୁହାଁ ହେଉଥିବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ପରବର୍ତ୍ତୀ ଖବର କୋଡ଼ିଏ ଜଣ ହାଇଡ୍ରୋସିଲ୍ ରୋଗୀ ଅସ୍ତ୍ରପଚାର ପାଇଁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ରାଇରମ୍ପୁର ବହଳଦା ଏବଂ କରଞ୍ଜିଆ ଅଞ୍ଚଳରୁ ମୋଟ କୋଡ଼ିଏ ଜଣ ରୋଗୀଙ୍କୁ ଚିହ୍ନଟ କରି ସନ୍ଧ୍ୟା ଛଅଟା ସମୟରେ ଭର୍ତ୍ତି କରାଯାଇଥିବାର ଜଣାଯାଇଛି ଉକ୍ତ ରୋଗୀମାନଙ୍କୁ ବାରିପଦାରୁ ଆସିଥିବା ଡାକ୍ତରୀ ଦଳ ଅସ୍ତ୍ରୋପଚାର କରିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ବାସିଙ୍ଗୀ ଗାଁ ନିକଟ ବଲର ଗାଡ଼ିରୁ ଗଳି ପଡ଼ିଲା ଷଣ୍ଡ ବୁଧବାର ବିଳମ୍ବିତ ରାତି ବହଳଦା ଥାନା ଅଞ୍ଚଳ ବାସିଙ୍ଗୀ ଗାଁ ନିକଟ ମୁଖ୍ୟ ମାର୍ଗରେ ଗଣ ହେଉଥିବା ସମୟରେ ବଲର ଗାଡ଼ିରୁ ପଛ କବାଟ କୌଣସି କାରଣରୁ ଖୋଲିଯିବାରୁ ଷଣ୍ଢ ତଳକୁ ଖସିପଡ଼ିଥିଲା ଏହାପରେ ଚାଳକ ଗାଡ଼ି ସହିତ ଚମ୍ପଟ ମାରିଥିଲେ ସୂଚନା ପରେ ବାସିନ୍ଦା ଗ୍ରାମବାସୀମାନେ ରକ୍ତଜୁଡ଼ ବୁଡ଼ ଅବସ୍ଥାରେ ଷଣ୍ଢକୁ ଉଦ୍ଧାର କରିଥିଲେ ବୋଲି ଅପରାହ୍ନ ତିନିଟା ସମୟରେ ସୂଚନା ପ୍ରଦାନ କରିଛନ୍ତି ପରବର୍ତ୍ତୀ ଖବର ବେତନଡ଼ି ଥାନାଧୀନ ଖଡ଼ିଶୋଳ ପଞ୍ଚାୟତର କାଞ୍ଚନଗର ଗ୍ରାମରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ମୂଲ୍ୟବାନ କର୍ ଏବଂ କୋଏଲ୍ ଚୋରି ଘଟଣାରେ ଗୁରୁବାର ରାତି ସାଢ଼େ ସାତଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଡ଼ି ପୋଲିସ ଏତଲାକାରୀ କଚଲାଖୁଣ୍ଟା ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟର କାର୍ଯ୍ୟରତ ଯନ୍ତ୍ରୀ ଇଞ୍ଜିନିୟର ଶକ୍ତିପ୍ରସାଦ ବେହେରାଙ୍କ ଅଭିଯୋଗ ମୁତାବକ କିଛି ଦୁର୍ବୃତ୍ତ କାଞ୍ଚନଗର ଗ୍ରାମରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ କର୍ ଏବଂ କୋଏଲ୍ ଚୋରି କରିନଥିବା ବାବଦରେ ଲାଇନ୍ମ୍ୟାନ୍ ନିକଟରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସର୍ଜମିନ ତଦନ୍ତ କରିଥିଲେ ଏନେଇ ଯନ୍ତ୍ରୀଙ୍କ ଏତଲା କ୍ରମେ ବେତନଟି ପୋଲିସ ଦୁଇଶହ ଚଉଷଠି ନମ୍ବରରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ବୁଧବାର ଦୈକଟି ଗ୍ରାମରେ ଘଟିଯାଇଥିବା ଲୋମହର୍ଷଣକାରୀ ବିଭତ୍ସ ହତ୍ୟାକାଣ୍ଡର ଅଭିଯୁକ୍ତ ହତ୍ୟାକାରୀ ପୁତୁରାକୁ ଅପରାହ୍ନ ଚାରିଟାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ଧାରୁଆ ଛୁରୀକୁ ଚୁମ୍ବକ ସାହାଯ୍ୟରେ ଗଭୀର କୂଅରୁ ଉଦ୍ଧାର କରି ଜବତ କରିଛି ବେତନଣ୍ଡି ପୋଲିସ ହତ୍ୟାକାରୀ ହେଉଛି ଦହିକଠି ଗ୍ରାମର ସ୍ୱର୍ଗତ ପଙ୍କଜ କୁମାର ମିଶ୍ରଙ୍କ ପୁଅ କାନ୍ଦ୍ରୁ ଅରଫ ତନ୍ମୟ କୁମାର ମିଶ୍ର ତନ୍ମୟ ସାମାନ୍ୟ ଅଳ୍ପ କେତେ ଶହ ଟଙ୍କା ପାଇଁ ଧାରୁଆ ଅସ୍ତ୍ରରେ କ୍ରମାଗତ ଭାବେ ଭୁସି ଭୁସି ନିଜର ପିଉସୀକୁ ହତ୍ୟା ଅତ୍ୟନ୍ତ ବିଭତ୍ସ ଭାବରେ ବୁଧବାର ହତ୍ୟା କରିଛି ଗୁରୁବାର ଅପରାହ୍ନରେ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଡ଼ି ଯେମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତ ହତ୍ୟାକାରୀ ତନ୍ମୟକୁ ବାରିପଦାସିତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି ତ ଏପଟେ ବଡ଼ ବଡ଼ ଚାରିଖଣ୍ଡ ଚୁମ୍ବକ ସାହାଯ୍ୟରେ ଗଭୀର କୂଅରୁ ଧାରୁଆ ଛୁରୀକୁ ଉଦ୍ଧାର କରି ଜବତ କରିଛି ବେତନଣି ପୋଲିସ ପରବର୍ତ୍ତୀ ଖବର ଯଶପୁର ବ୍ଲକର ଦୁଇ କର୍ମଚାରୀ କାର୍ଯ୍ୟଦକ୍ଷତା ପାଇଁ ବିଡ଼ିଓଙ୍କ ଦ୍ୱାରା ପୁରସ୍କୃତ ମୟୂରଭଞ୍ଜ ଜିଲ୍ଲାର ଯଶପୁର ବ୍ଲକର କାର୍ଯ୍ୟ ରଥ ପଞ୍ଚାୟତ ଅଧିକାରୀ ବୀରବଲ ବେହେରା ଏବଂ ଏଡ଼ି ଇଓ ନିଜର କାର୍ଯ୍ୟଦକ୍ଷତ ପାଇଁ ପୁରସ୍କୃତ ହୋଇଛନ୍ତି ଯଜପୁର ବ୍ଲକ ପରିସରରେ ଏକ ସଭା ମାଧ୍ୟମରେ ଗୁରୁବାର ଦିବା ତିନିଘଟିକା ସମୟରେ ବି ଡିଓ ବ୍ଲକ ପରିସରରେ ଏହି ପୁରସ୍କାର ପ୍ରଦାନ କରିଥିଲେ ପରବର୍ତ୍ତୀ ଖବର ଅସନବଣି ଗାଁ ନିକଟରେ ବାଇକ୍ ଧକ୍କାରେ ଯୁବକ ଗୁରୁତର ରାତ୍ରି ଆଠଟା ସମୟରେ ଅସନବଣି ଗାଁ ନିକଟରେ ଚାଲି ଚାଲି ଯାଉଥିବା ଯୁବକଙ୍କୁ ଅଜଣାବାହିକା ରହି ଧକ୍କା ଦେଇ ଖସି ପଳାଇଥିଲା ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ କବୀର ମହାନ୍ତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ଯୁବକ ଏବେ ସେଠାରେ ଚିକିତ୍ସିତ ହେଉଥିବାର ସୂଚନା ମିଳୁଛି ପରବର୍ତ୍ତୀ ଖବର ଯଶପୁର ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ବିଡ଼ିଓ ମୟୂରଭଞ୍ଜ ଜିଲ୍ଲାର ଯଶପୁର ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ଦିବା ଏକ ଘଟିକା ସମୟରେ ସମୀକ୍ଷା କଲେ ଯଶପୁର ବିଡ଼ିଓ ବିଡ଼ିଓଙ୍କ ସହିତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ ସୂଚନା ଅନୁଯାୟୀ ଚାଲୁଥିବା ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶୀଘ୍ର ସାରିବାକୁ ତାଗିଦ୍ ମଧ୍ୟ କରିଥିଲେ ବିଡ଼ିଓ ପରବର୍ତ୍ତୀ ଖବର ବାଘିଆ ଗାଁରେ ଛେଳି ଚିକିତ୍ସା ଶିବିର ଅନୁଷ୍ଠିତ ଦିବା ଦୁଇଘଟିକା ସମୟ ଜାମଦା ବ୍ଲକ ବାଘିଆ ଗାଁରେ ପ୍ରାଣୀ ଚିକିତ୍ସା ବିଭାଗ ଏବଂ ଆଇ ଟି ଡ଼ିଏ ମୟୂରଭଞ୍ଜ ମିଳିତ ସହଯୋଗରେ ଛେଳି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଓ ଜାମଦା ବ୍ଲକ ପ୍ରାଣୀ ଚିକିତ୍ସକ ଶିବିରର ଉପସ୍ଥିତି ଥାଇ ଷାଠିଏ କୋଟି ଛେଳିର ଚିକିତ୍ସା କାର୍ଯ୍ୟର ସକ୍ରିୟ ରହିଥିଲେ ପରବର୍ତ୍ତୀ ଖବର ସାପ ନେଲା ନାବାଳକର ଜୀବନ ସାପ କାମୁଡ଼ାରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏହିଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପଖିରିଆ ଥାନା ଅନ୍ତର୍ଗତ ଦରଖଳି ଗ୍ରାମରେ ରାତିରେ ଶୋଇଥିବା ବେଳେ ସାପ ଦଂଶନ କରିଥିବା ସୂଚନା ମିଳୁଛି ସୂଚନା ଅନୁଯାୟୀ ଦରଖଳି ଗ୍ରାମର ବକା ମୁର୍ମୁଙ୍କ ଚଉଦ ବର୍ଷର ପୁଅ ଜିତୁ ମୁର୍ମୁ ପ୍ରତ୍ୟେକ ଦିନ ପରେ ରାତିରେ ଖାଇପିଇ ଶୋଇଥିଲେ ହେଲେ ସକାଳ ଛଅ ଘଟିକା ସମୟରେ ଜିତୁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଘରଲୋକେ ଘର ଭିତରେ ଏକ ବିଷାକ୍ତ ସାପ ଦେଖି ଜିତୁଙ୍କୁ ସାପ କାମୁଡ଼ିଥିବା ସନ୍ଦେହ କରିଥିଲେ ଏନେଇ ଶହେ ଆଠ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲ ନେଇଥିଲେ ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ପରବର୍ତ୍ତୀ ଖବର ବୈସିଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା ତିନି ନିଖୋଜ ନାବାଳିକାକୁ ଗୋଟିଏ ଦିନରେ ଉଦ୍ଧାର କରି ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛି ସୂଚନା ମୁତାବକ କଶିପଦା ଗ୍ରାମର ଜଣେ ସତର ବର୍ଷିଆ ଝିଅ ଗତ ଏପ୍ରିଲ ଚବିଶ ତାରିଖ ଦିନ ଅଁଳା କଲେଜକୁ ଯାଇ ଆଉ ଘରକୁ ଫେରିନଥିଲେ ଝିଅକୁ ଅପହରଣ କରାଯାଇଥିବା ନେଇ ତାଙ୍କ ପିତା ବୈସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ବୈସିଙ୍ଗା ପୋଲିସ ରାତିରେ ଉକ୍ତ ନାବାଳିକାକୁ ଉଦ୍ଧାର କରିଥିଲେ ସେହିପରି ନଚପୁରିଆ ଗ୍ରାମର ଷୋହଳ ବର୍ଷିଆ ନାବାଳିକା ଜଣକ ଗତମାସ ଉଣେଇଶ ତାରିଖ ରାତିରୁ ହଠାତ୍ ନିଖୋଜ ହୋଇଯାଇଥିଲେ ଝିଅକୁ ଅପହରଣ କରାଯାଇଥିବାର ତାଙ୍କ ମାଆ ଅଭିଯୋଗ କରିବା ପରେ ପୁଲିସ୍ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଶେଷରେ ଉକ୍ତ ନାବାଳିକାକୁ ମଧ୍ୟ ଠାବ କରାଯାଇଥିଲା ସେହିଭଳି ଚଳିତ ମାସ ଦୁଇ ତାରିଖ ଦିନ ଖୁଣ୍ଟା ଗ୍ରାମର ଜଣେ ସତର ବର୍ଷିଆ ନାବାଳିକା କଲେଜ ଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ ଏ ନେଇ ଅଭିଯୋଗ ପରେ ପୁଲିସ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲା ହେଲେ ରାତିରେ ପୁଲିସ୍ ପୁରୀ ଜିଲ୍ଲାରୁ ଚନ୍ଦନପୁର ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରିଥିଲା ପୋଲିସ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ